ଚାନ୍ଦବାଲି ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ଚାନ୍ଦବାଲି ବ୍ଲକରେ ବିଜୁ ସ୍ମୃତି ଭବନ ପରିସରରେ ଆଜି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନାର ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚାନ୍ଦବାଲି ବ୍ଲକର ବିଡ଼ିଓ ଜ୍ୟୋତି ବିକାଶ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଓରମାସ ଡିସି ସୁନୀଲ କୁମାର ନାୟକ ପରିଚାଳନା କରିଥିଲା ବେଳେ ବିପିଏମ୍ ଷ୍ଟାଲିନ ନାୟକ, ବିପିଏଲ୍ଏଫ୍ ସଭାପତି ମାନସୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିପିସି ଗୀତାରାଣୀ ସାହୁ ଓ ବିପିସି ବନଜା କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଆଜି ଦୀନଦୟାଲ ଉପାଧ୍ୟାୟରେ ଚାନ୍ଦବାଲି ବ୍ଲକରୁ 256 ଜଣ ଗ୍ରାମୀଣ କୌଶଳ ଯୋଜନା ବେକାର ଯୁବକ ଯୁବତୀମାନେ ସେମାନେ ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ନାମ ପଞ୍ଜୀକରଣ କରିଥିଲା ବେଳେ ବିଶିକ ଯୋଜନାରେ ବ୍ଲକ ସ୍ତରୀୟ ମଧ୍ୟରୁ 100 ଜଣ ଯୁବକ ନିଯୁକ୍ତି ପରାମର୍ଶ ଶିବିରରେ ଚାକିରି ପାଇଁ ଯୋଗ୍ୟ ବିବେଚନା ହୋଇଥିଲେ। କି ଆମର ଯେଉଁ ଗ୍ରାମାଞ୍ଚଳ ଯେଉଁ ପିଲାମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଆତ୍ମନିର୍ଭରଶୀଳ ହୋଇପାରିବେ, ଏହା ତାର ମୂଳ ଲକ୍ଷ୍ୟ। ସେଇ ମୂଳ ଲକ୍ଷ୍ୟ ପାଇଁ ଆମର ପଞ୍ଚାୟତ ଲେବୁଲରେ ବି ଆମେ ପ୍ରୋଗ୍ରାମ କରୁଛୁ ଯେ ପିଲାମାନେ କନଭିନ୍ସ ହେବେ, ଜାଣିଯିବେ ଏ ପ୍ରୋଗ୍ରାମ ବିଷୟରେ। ତାପରେ ସେମାନେ ବ୍ଲକକୁ ଆସିବେ, ବ୍ଲକରେ ରେଜିଷ୍ଟ୍ରେସନ କରିବେ, ସେମାନେ ଟ୍ରେନିଂ ନେବେ, ଚାକିରି କରିବେ ଆଉ ତାଙ୍କ ଆତ୍ମନିର୍ଭରଶୀଳ ହୋଇପାରିବେ। ବିଜୁ ଭବନରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀମାନେ ଏଇ ଡିଡିୟୁଜିକେୱାଇର ପ୍ରଶିକ୍ଷଣ ଶିବିରରେ ପାର୍ଟିସିପେଟ୍ କରିଥିଲେ। ଏଥିରେ ଆମର ପାଞ୍ଚ ଜଣ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ମାନେ ବିଭିନ୍ନ ଟ୍ରେଡ଼ରେ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି ଏବଂ ପ୍ଲେସମେଣ୍ଟ କରାଉଛନ୍ତି, ସେମାନେ ଉପସ୍ଥିତ ଥିଲେ। ଏହି ସଭାରେ ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ଜେଡପିର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ଙ୍କ ପ୍ରତିନିଧି ଏବଂ ଆମର ଓଏଲ୍ଏମ୍ ଏବଂ ମିଶନ ଶକ୍ତି ଷ୍ଟାଫ୍ ମାନେ ବି ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଟ୍ରେନିଂ ଗ୍ରହଣ କରିବେ, ସିରିୟସଲି ଟ୍ରେନିଂ ନେବେ, ମାନେ ଠିକ୍ ଭାବେ ଟ୍ରେନିଂ ଗ୍ରହଣ କରିବେ ଏବଂ ପ୍ଲେସମେଣ୍ଟ ପାଇକି ନିଜର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପାଇପାରିବେ।